ଓଡ଼ିଶାରେ ମେଟ୍ରିକ୍ ରେଜଲ୍ଟ ବାହାରିବା ପରେ ଏବେ ସାରା ଓଡ଼ିଶାରେ ମେଟ୍ରିକ୍ ପିଲା ଏବେ ଯେଉଁମାନେ ପାସ୍ କରିଛନ୍ତି, ଖୁସିରେ ଆନନ୍ଦିତ ହେଉଛନ୍ତି ଆଉ ଯେଉଁମାନେ ଫେଲ୍ ହୋଇଯାଇଛନ୍ତି, ଏବେ ସେମାନେ ନିରାଶ ହୋଇଯାଇଛନ୍ତି। କିନ୍ତୁ ଆଜି ବ୍ରହ୍ମଗିରି, ପୁରୀ ଜିଲ୍ଲା ବ୍ରହ୍ମଗିରି ପାଇଁ ଆଜି ଖୁସିର ଲହରୀ ଖେଳିଛି। ଏ କୁସୁବେଣ୍ଟି ପଞ୍ଚାୟତ ନୁହଁ, ସାରା ପୁରୀ ଜିଲ୍ଲାରେ ମଧ୍ୟ। କାହିଁକିନା ବ୍ରହ୍ମଗିରି ପାଇଁ ଗୋଟେ ଉତ୍ସାହ ଆଣି ଦେଇଛନ୍ତି ଏଇ ମେଟ୍ରିକ୍ ପାସ୍ କରିଥିବା, 500ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଯେଉଁ କୁସୁବେଣ୍ଟି ଗ୍ରାମ ପଞ୍ଚାୟତର ରାଧାମୋହନ ଉଚ୍ଚ ବିଦ୍ୟାଳୟ। ବର୍ତ୍ତମାନ ସେ ଜାଗାରେ ଆମେ ଅଛୁ। ଆମେ ସିଧାସଳଖ ସେ ପରିବାର, ଯିଏ ଯେଉଁ ଛୁଆ, ଯେଉଁ ପିଲାଟି ପାଠ ପଢ଼ୁଥିଲା ଏବଂ କିଭଳି ପଢ଼ିଲା ଆଉ ଏତେ ସଂଖ୍ୟାରେ କିଭଳି ଭାବରେ ସେ ମାର୍କ ରଖିଲା, ତା ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ମୁଁ ମଧ୍ୟ ତା ପାଖକୁ ବର୍ତ୍ତମାନ ଏଇ ପରିବାର ଭିତରେ ଯାଉଛି। ଆପଣମାନେ ସିଧାସଳଖ ତାଜା ଚିତ୍ର ଦେଖିପାରୁଥିବେ। ଦ ଫୋକସ୍ ମାଧ୍ୟମରେ ଆମେ ଚିତ୍ର ଦେଖାଉଛୁ। ଇଏ ହେଉଛି ତା ପରିବାର, ସମ୍ପୂର୍ଣ୍ଣ ଭାବରେ ଏଠି ଅଛନ୍ତି। ଯେଉଁ ପିଲାଟି ବର୍ତ୍ତମାନ ଯେଉଁ ମେଟ୍ରିକ୍ରେ ଟପର୍ ହୋଇଛି ବ୍ରହ୍ମଗିରି ଅଞ୍ଚଳରେ, ମୁଁ ସିଧାସଳଖ ଯିବି ତାଙ୍କ ପାଖକୁ। କ'ଣ ରଖିବେ ତୁମର ମନ୍ତବ୍ୟ? ଭାଇ, ପରିଚୟ ଟିକେ ରହୁ। ସୋମନାଥ ପ୍ରଧାନ, ଗ୍ରାମ କୁସୁମେଣ୍ଡି, ପଞ୍ଚାୟତ କୁସୁମେଣ୍ଡି, ବ୍ଲକ ବ୍ରହ୍ମଗିରି, ଥାନା ବ୍ରହ୍ମଗିରି। ପୁରୀ। କିଭଳି ପାଠ ପଢ଼ୁଥିଲା ଆଉ କ'ଣ ପାଇଁ ଆଜି ଏତେ ନମ୍ବର ରଖିଲ ଆଉ ସେ ତରିକା କ'ଣ ଥିଲା? କେମିତି ଏତେ ଗରିବ ପରିବାରରୁ ଯେତେବେଳେ ଜନ୍ମ ହେଇ ଆଜି ପାଠ ପଢ଼ିଲ, କିଭଳି ଭାବରେ ଗଲ ତାପରେ ଟିକେ? ମୁଁ ତ କହିବାକୁ ଗଲେ ଦିନକୁ 14ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ମୋର ପରିବାର ଅତି ଗରିବ, କିନ୍ତୁ ପାଠ ପଢ଼ିବା ପାଇଁ ପଇସା ନଥିଲେ ମଧ୍ୟ ଇଚ୍ଛା ଶକ୍ତି ଥିଲା ଏବଂ ପ୍ରେରଣା ଉତ୍ସ ଥିଲା। ମୋତେ ପାଠ ପଢ଼ିବା ବେଳେ ପରିବାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଇଡ଼ କରୁଥିଲେ। ସେଇ ଗାଇଡ଼ ଦ୍ୱାରା ହିଁ ମୁଁ ଏତେ ଉପରକୁ ଯାଇପାରିଛି। ତୁମେ ଯେତେବେଳେ ଉପରକୁ ଯାଉଥିଲ, ସେତେବେଳେ ଏଇ ଯେଉଁ ମାନେ ଏଇ ଯେଉଁ ଶିକ୍ଷାର ଯେଉଁ ପ୍ରେରଣା ଅଧିକ କିଏ ଦେଉଥିଲା? ଘର ଲୋକ ଏବଂ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ। ୟା ଉପରେ ଟ୍ୟୁସନ୍, ଯେଉଁଠି ସବୁ ଛାତ୍ରଛାତ୍ରୀମାନେ ଗୋଟେ ଜାଗାରେ ସେ ବିଦ୍ୟାଳୟକୁ ଯାଆନ୍ତି, କିନ୍ତୁ ତାପରେ ମଧ୍ୟ ଟ୍ୟୁସନ୍କୁ ଯାଆନ୍ତି, ସେ ଟ୍ୟୁସନ୍ର ଶିକ୍ଷକ କିଏ ଥିଲେ ଆଉ କିଭଳି ତୁମକୁ ପ୍ରେରଣା ଦେଉଥିଲେ ଏତେ ଉପରକୁ ଯିବା ପାଇଁ? ମୁଁ ଟ୍ୟୁସନ୍ରେ ତ ସମସ୍ତ ସାର୍ ମୋତେ ଭଲ ପାଉଥିଲେ। ଯେଉଁ ସାର୍ ମାନେ ପଢ଼ାଉଥିଲେ, ସାର୍ ଭଲକି ବୁଝେଇକି ମୋତେ ପଢ଼ାଉଥିଲେ। ପାଠରେ ହିଁ ଫୋକସ୍ ଦେବାକୁ ସେ ସବୁବେଳେ କହୁଥିଲେ। ଆପଣମାନେ ସିଧାସଳଖ ଶୁଣୁଥିଲେ। ବର୍ତ୍ତମାନ କେତେ ନମ୍ବର ରଖିଛ ଆଉ କେମିତି ଆଗକୁ କ'ଣ ଭବିଷ୍ୟତ ଅଛି, ଫ୍ୟୁଚରରେ କ'ଣ ବନିବାର ଅଛି, ୟା ଉପରେ ଟିକେ? ମୁଁ ବର୍ତ୍ତମାନ ଦଶମରେ 572 ରଖିଛି ଏବଂ ଆଗକୁ +2 ସାଇନ୍ସ ପଢ଼ିବି ଏବଂ ତାପରେ ଆଇଏଏସ୍ ପାଇଁ ପ୍ରିପାରେସନ୍ ହେବି। ଆପଣମାନେ ଶୁଣୁଥିଲେ, ଏ ହେଉଛି ଖାଲି ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ଖୁସି ଆଉ ଆନନ୍ଦର ଗୌରବ ଆଣିଛି। ଆମର ଯେଉଁ ଦଶମ ଶ୍ରେଣୀରେ ଯେଉଁ ଟପ୍ପର ହୋଇଛି, ବ୍ରହ୍ମଗିରି ପାଇଁ ଏହା ହେଉଛି ଗୋଟେ ଖୁସି ଆଉ ଆନନ୍ଦର ଦିନ ଏବଂ ଆନନ୍ଦର କଥା। ଆଗାମୀ ଦିନରେ ସେ ଆଇଏଏସ୍ ହେବ ବୋଲି ଯେଉଁ ଭାବନା ରଖିଛି, ଯେଉଁ ଚିନ୍ତାଧାରା ରଖିଛି, ଆଗକୁ ଯିବ, ପାଠ ପଢ଼ିବ। କିନ୍ତୁ ଏଠି ରାଜ୍ୟ ସରକାରଙ୍କର ଯେଉଁ ରହିଛି ମାଧ୍ୟମ, ତା ଉପରେ ଆଶୀର୍ବାଦ ଦେଲେ। ତା ପାଟିରୁ ଶୁଣିଥିଲେ, ବର୍ତ୍ତମାନ ଗରିବ ପରିବାର ହେଲେ ଆଇଏଏସ୍ ହେବାର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏଇ ପରିବାରରୁ କିଭଳି ସେ ଆଗକୁ ଯିବ ଆଉ ତା ପାଇଁ କିଏ ହେବ ଏଠି ଆଗାମୀ ଦିନର ରାସ୍ତାର ଯେଉଁ ଚଳନ୍ତି ପ୍ରତିମା, ଏହା ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ତା ମନରେ ଯେଉଁ ଭାବନା ଅଛି ଆଇଏଏସ୍ ଅଫିସର, ତା ବାପା ମା କେଉଁ ପ୍ରକାର ତାକୁ ଦେବେ ଶିକ୍ଷା? ମୋ ପାଖରେ ତାଙ୍କ ବାପା ଅଛନ୍ତି, ବର୍ତ୍ତମାନ ସିଧାସଳଖ ଯିବେ। ଆଜ୍ଞା, ଟିକେ ପରିଚୟ। ମୁଁ ରବୀନ୍ଦ୍ର ପ୍ରଧାନ। ଆମ ଘର କୁଶୁଏଣ୍ଟି, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। ଆଉ ହଁ, ଆପଣଙ୍କ ପୁଅ ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନରେ ଅଛି, ଯେଉଁ ପ୍ରକାର ଆପଣଙ୍କ ପରିବାର ଅଛି, ପୁଅ ମୁହଁରୁ ଆମେ ସିଧାସଳଖ ବାରି ହେଇଥିଲା ଯେ ବର୍ତ୍ତମାନ ଗରିବ ପରିବାର, ଯେ ଆପଣଙ୍କର ପୁଅ ବର୍ତ୍ତମାନ ସ୍ୱପ୍ନ ରଖିଛି ଯେ ସେ ଆଇଏଏସ୍ ଅଫିସର ହେବ ବୋଲି, କ'ଣ କହିବେ ତାପରେ? ଦେଖାଯାଉ, ଠାକୁରଙ୍କ ଆଶୀର୍ବାଦ ହେଲେ ଯାଇପାରିବ। ଆମ ପାଖରେ ପଇସା ନାହିଁ। ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ଆଶୀର୍ବାଦ ହେଲେ ଯାଇପାରିବ, ଯାଇପାରିବ। ଦେଖନ୍ତୁ, ବର୍ତ୍ତମାନ ବାପା ବି ମଧ୍ୟ ଠାକୁରଙ୍କ ଉପରେ, ଉପରବାଲାଙ୍କ ଉପରେ ଛାଡ଼ି ଦେଉଛନ୍ତି ଯେ ମୋ ପୁଅର ଭବିଷ୍ୟତ ଈଶ୍ୱର ତିଆରି କରିବେ, ଭଗବାନ ତିଆରି କରିବେ। କିନ୍ତୁ ମୋ ପାଖରେ ତାଙ୍କ ମା ଅଛନ୍ତି, ଯେ ଜନ୍ମ କଲା ମା ଅଛନ୍ତି ତାଙ୍କ ପାଖରେ। କିଭଳି ଦେଖୁଥିଲେ ବର୍ତ୍ତମାନ ଆପଣ ପୁଅକୁ ଆପଣଙ୍କ ପାଖରେ, ଆପଣଙ୍କୁ କିଭଳି ଦେଖୁଥିଲେ? ପାଠ ପଢ଼ିବା ପାଇଁ କ'ଣ ଉତ୍ସାହ କରୁଥିଲେ ଆଉ କ'ଣ ଭାବୁଛନ୍ତି ଏବେ? ପୁଅ ବର୍ତ୍ତମାନ ଟପର ହେଇଛି, ମା ହିସାବରେ କେତେ ଖୁସି ଅଛନ୍ତି? ଖୁସି ଅଛି, ଖୁସି ଅଛି। କ'ଣ କହିବେ ରାଜ୍ୟବାସୀ, କ'ଣ କହିବେ ସରକାରଙ୍କୁ, କ'ଣ କହିବେ ମା ହିସାବରେ? କ'ଣ କହିବେ? ଯାହା କରିବେ ରାଜ୍ୟବାସୀ। ଆପଣମାନେ ସିଧାସଳଖ ଶୁଣୁଥିଲେ, ମାଆଙ୍କ ମନରେ ମଧ୍ୟ ବର୍ତ୍ତମାନ ଗୋଟେ ଖୁସି ଅଛି, କାରଣ ପୁଅ ଟପର ହେଇଛି, ପୁଅ ଅଧିକରୁ ଅଧିକ ମାର୍କ ରଖିଛି। ବ୍ରହ୍ମଗିରି ନୁହଁ, ସାରା ପୁରୀ ଜିଲ୍ଲା ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଏହା ଏକ ଗୌରବର କଥା। କାରଣ ସ୍ଥାନୀୟ ରାଜନୈତିକ ଅଧିକାରୀମାନେ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏ ପୁଅ ଉପରେ ଯଦି ନଜର ପକାଇବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଟପରର ଯେଉଁ ଯେଉଁ ସ୍ୱପ୍ନ ଅଛି, ଏ ଟପର ହେଇଥିବା ଯେଉଁ ପୁଅ ଆଜି ସ୍ୱପ୍ନ ରଖିଛି ଆଇଏଏସ୍ ହେବ ବୋଲି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଟପର ହେବ ଏବଂ ଆଇଏଏସ୍ରେ ମଧ୍ୟ ଟପର ହେବା ପାଇଁ ଆମେ ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କର ରିପୋର୍ଟ, the focus.